ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବାରିପଦାର ଫେମସ୍ ମୁଢ଼ି ଘୁଗୁନି। ତ ଏଠି ମୁଁ ପ୍ରଥମେ ମୁଢ଼ି ନେଇଯାଇଛି, ତାପରେ ଏଠି ଗୋଟିଏ ଗିନା ମୁଁ ନେଇଛି ଘୁଗୁନି। ତ ପ୍ରଥମେ ଗୋଟେ ଗିନା ମୁଁ ଛୋଟ ଗିନାରେ ନେଇଛି ଘୁଗୁନି, ତାକୁ ଢାଳିଦେବା, ତାପରେ ତାକୁ କିଛି ସମୟ ଛାଡ଼ିଦେବା ସୋକ୍ ହେବା ପାଇଁ। ତ ସେ ଟିକେ ସମୟ ସୋକ୍ ହେଇସାରିଲା ପରେ ଆଉ ଥରେ ଆଉ ଗୋଟେ ଗିନା ମତଲବ ଛୋଟ ଗିନାରେ ଆଉ ଗୋଟେ ଗିନା ତା ଉପରେ ପକାଇବା। ତ ଏଠି ମୁଁ ଆଉ ଗୋଟେ ଗିନା ପକାଉଛି, ଆପଣମାନେ ଦେଖିପାରୁଥିବେ ଛୋଟ ଗିନାରେ। ତ ଏବେ ଏତିକି ଘୁଗୁନି ଟୋଟାଲ ମାନେ ତାକୁ ଦେହରେ ଆଡ଼୍ କଲେ, ତାପରେ ଆମେ କାଟିକି ରଖିଥିବେ କାକୁଡ଼ି। ତ ଗୋଟେ କାକୁଡ଼ି ଏଠି ମୁଁ କାଟିକି ନେଇଛି, ପୁରା ଚୁନା ଚୁନା କରିକି କାଟିଦେଇଛି। ତାପରେ ମୁଁ ଏଠି ନେଉଛି ପିଆଜ, ଗୋଟେ ଛୋଟ ପିଆଜଟିକୁ ବି ପୁରା ଚୁନା ଚୁନା କରିକି କାଟିଦେଇଥିଲି। ଆଉ ମୁଁ ଏଠି ଗ୍ରୀନ୍ ଚିଲି ଦେବା ପାଇଁ ଭୁଲିଗଲି, ଆପଣମାନେ ଯଦି ଟିକିଏ ରାଗ ବେଶୀ ଖାଉଛନ୍ତି ତାହେଲେ ଏଠି ଆପଣମାନେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, କାରଣ ମୋର ଘୁଗୁନିରେ ଟିକିଏ ରାଗ ହୋଇଯାଇଥିଲା ସେଥିପାଇଁ। ତ ଏଠି ସବୁ ଜିନିଷକୁ ମୁଁ ଆଡ଼୍ କରିସାରିଲା ପରେ, ତାପରେ ଯଦି ଆପଣଙ୍କ ପାଖରେ ଅଛି ମିକ୍ସଚର୍ ତ ମିକ୍ସଚର୍ ବି ଆପଣମାନେ ପକାଇ ପାରିବେ, ନହେଲେ ସେଉ ଯେଉଁଟା ଝୁରି ମଧ୍ୟ କୁହାଯାଏ ବେସନରେ ତିଆରି ହୋଇଥାଏ ତାକୁ ଆମେ ଆଡ଼୍ କରିପାରିବା। ମୁଁ ଏଠି ବେସନର ଝୁରି ନେଉଛି, ଆପଣମାନଙ୍କର ଚଏସ୍, ଆପଣମାନେ ଯେଉଁଟା ବି ନେଇପାରିବେ, ମିକ୍ସଚର୍ ବି ନେଇପାରିବେ କିମ୍ବା ସେଉ ବି ନେଇପାରିବେ, ଆପଣ ଯେଉଁଟା ବି ନେଇପାରିବେ। ତ ଏଠି ମୁଁ ୟାକୁ ନେଉଛି ସେଉକୁ, ତାପରେ ଯେତିକି ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ନେବେ। ତାପରେ ଟିକିଏ ଯଦି ଆପଣମାନଙ୍କ ପାଖରେ ଅଛି ଚାଟ୍ ମସଲା ତ ଆଡ଼୍ କରିଦେବେ, ତାପରେ ତାକୁ ଗୋଳେଇକି ଖାଇବେ, ବହୁତ ଟେଷ୍ଟ ଲାଗେ, ନିହାତି ଥରେ ୟାକୁ ଟ୍ରାଏ କରିବେ।